नमस्कार मत सहित मो अपूर्व मतर आज विषय वस्तु रही विफल निरंजन गत काली गोटे दिन में राज्य कांग्रेस भवन में दुई दुई थर भंगारुजा पर निरंजन पटनायक कार्य दक्षता को नहीं पुणी थे प्रश्नवाची सृष्टि होती कारण निरंजन पटनायक कार्यकाल भितर जी थर गंडगोल जी थर बद कांग्रेस भवन में सामनाक आसी बोधहुए आउ केबे मध्य एतिक थर बिवाद सामनाक आसीनथला जदियो प्रत्येक सभापति कार्यकाल भितर कांग्रेस भवन में बिवाद देखा दिए कांग्रेस गोष्ठी किसी गोष्ठी दिल्ली चलो अभियान में बाहरती किंतु निरंजन पटनायक कार्यकाल भितर जी थर यह खबर सामनाक आसी बोधहुए सबुथे रेकर्ड ब्रेक करुछंती निरंजन दायित्व ठीक भावे निरंजन तुलाई पारुना कांग्रेस वरिष्ठ नेता माने अभियोग कर गत काली दुई दुई थर राज्य कांग्रेस भवन में यह भंगारुजा होगापर ए आशंका एवं राज्य कांग्रेस वरिष्ठ नेता प्रतिक्रिया एआईसीसी संपादक शरत राउत प्रतिक्रिया बोधहुए ठीक प्रमाणित होना क्योंकि कांग्रेस भवन में भंगारुजा घटना को से दृढ़ निंदा करने सहित तो यहाँ दृढ़ हस्त दमन करने दरकार जो थे कि विफल होती निरंजन पटनायक यहाद्वारा क्षति होगा सहित तो पंचायत निर्वाचन में दल क्षति सहीपे से आशंका प्रकाश कर कांग्रेस लोकंतर दायित्व कांग्रेस ऑफिसर सुरक्षा एवं कांग्रेस दलर सम्मान को बचे रखा हूँ समस्त कांग्रेस लोक दायित्व किंतु जो माने दायित्व अच्छा अर्थ प्रदेश कांग्रेस कमिशन कार्यालय ये दायित्व किए अच्छा सभापति आमर अच्छा निरंजन पटनायक अच्छा सी कि भाव में कांग्रेस दल भितर गोटे सुस्थ वातावरण रिषय सी पदक्षेप ना दरकार मु भावी से सठिक पदक्षेप नौना जोपाई कि बारंबार ये विशृंखला घटू मु खबर पाइली सका आज तीन चार जन युवक आईले से घर फर्णिचर फर्णिचर भांगी गले ना ऊपर तीन जन आईले मोटरसाइकेल खबर पाए मामा देखे तले छाड़ था छाड़ी था आग मुह को सीझे हाजत पुरे था आम आस शुणिक आईला बेलू से गले ताला पड़ी सभापति रूम फर्णिचरटा भांगीदे से बोर्डटा भांगीदे से गले महिला कॉग्रेस अफिस् बोर्डटा भांगीदे ये कौन रोशन रथम प्रतिनिधि अच्छा अधिक सूचनापाई सिद्धार्थ नहीं चलु रोशन राज्य कांग्रेस रे गोटे दिन में राज्य कांग्रेस भवन में दुई दुईट भंगारुजा पर निरंजन पटनायक नेतृत्व दक्षता पर प्रश्नवाची सृष्टि वरिष्ठ कांग्रेस नेता भितर कौन सब प्रतिक्रिया सामना को आसुची बारंबार एभली घटनापाई प्रकृति में किए दायी असंतुष्ट गोष्ठी दायी ना सभापति हिसाब से निरंजन पटनायक सठिक भाव कार्य तुलाई पार ना तेणु यह घटना बारंबार सामना को आसुची देखंतु अपूर्व निश्चित भाव में दलय गोष्ठी कंदल वर्तमान जे चरम सीमार पहुंची ता कहले अत्युक्ति हम ना कारण पूर्वरु बयानबाजी चलता वर्तमान भंगारुजा क्योंठी ना क्योंठी प्रथम तो सकाळु किछि युवक आसिले एवं युव कांग्रेस पतिंक चेम्बर भितर पशि चेम्बर जहाँ भी असभाव पत्र अच्छी टेबुल चेयर एसी सबुक भांगी दे गले तापरे परे संध्या बेला पुणी थरे आउ किछि युवक आसिले महिला कांग्रेस सभानेत्री जो बोर्ड रही नाम फलक भांगी देते पीसी सभापति निरंजन पटनायक नाम फलक भंगा जाता और ऑफिस बाहर थिबा किछि चेयर गुड़िको भांगी दिया जाता क्योंठी ना क्योंठी एक स्पष्ट करुच्चे किभली भाव में पूर्वरु निरंजन पटनायक को हटेबाई जो गोष्ठी लगी पुणी थे सीधा सड़क कार्यालय उपर आक्रमण करे यहाँ पचरे किए अच्छी वास्तविक रे ताहा वर्तमान सुधा जमापड़ ना गोटे पटे जदि आम देखा एने वरिष्ठ कांग्रेस नेता मैंने मुह खोल आरंभ कले जो भाव में दलर राज्य कार्यालय किभली भाव में बर्तमान कर्मी रणक्षेत्र पलटुची प्रकार कर बड़ कथा हूँ पीसी सभापति कौन सी कार्यानुष्ठान के भी नेता नहीं प्रश्न उठाऊँ दलर श्रृंखला ना जो दलर नेता मैंने हूँ किंबा कर्मी मैंने हूँ एभली कार्य करूँ वर्तमान प्रश्न उठे क्योंठी ना क्योंठी आर बैड इंपैक्ट पड़ो जहाँ सीधा सड़क भाव में पंचायत निर्वाचन में पड़ दलय कर्मी मैंने दलर मुह फेर आरंभ कले एभली स्थित जदि दलर श्रृंखला न हो बारंबार निज निज भाड़ी लगी रोठी
କେଉଁଟା କେଉଁଠି ତାର ପୁରା ଇମ୍ପାକ୍ଟ ଦଳର ସଂଗଠନ ଉପରେ ପଡ଼ିବ, ନିର୍ବାଚନ ଉପରେ ପଡ଼ିବ। ଅନ୍ୟପଟେ ଯଦି ଆମେ ଦେଖିବା ପୁରା ଘଟଣା, ଦେଖନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ଯେ ବରିଷ୍ଠ କଂଗ୍ରେସର ନେତାମାନେ ଯେଉଁମାନେ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଏବଂ ଦଳୀୟ କାର୍ଯ୍ୟାଳୟରେ ଭଙ୍ଗାରୁଜାରେ ଯେଉଁ ନେତାଙ୍କର ହାତ ଅଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଯେଉଁମାନେ ରାତ୍ରି ଜଗୁଆଳି ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ କେଉଁଠି ନା କେଉଁଠି ସାଧାରଣ ମହଲରେ ନିନ୍ଦା କରାଯାଉଛି। କାରଣ ଯେତେବେଳେ ଦଳରେ ବାରମ୍ବାର ବିଶୃଙ୍ଖଳା ଦେଖାଯାଉଛି, ନିରଞ୍ଜନ ପଟ୍ଟନାୟକ ନିଜେ ସଭାପତି ଅଛନ୍ତି, ତାଙ୍କର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠୁଛି। ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା କଂଗ୍ରେସ ଭବନ ଭିତରେ ବାଉଁଶର ଆସିବା କଥା ହେଉ କିମ୍ବା ଅନ୍ୟ କଂଗ୍ରେସ ଭବନ ସାମ୍ନାରେ ଉତ୍ତେଜନା ଏବଂ ବାରମ୍ବାର କଂଗ୍ରେସ ଭବନ ସାମ୍ନାରେ ହାତାହାତି ହେବା କଥା ମଧ୍ୟ ହେଉ, ଏସବୁ କ୍ଷେତ୍ରରେ କେଉଁଠି ନା କେଉଁଠି ନିରଞ୍ଜନ ପଟ୍ଟନାୟକ ବିଶିଷ୍ଟ ସଭାପତି ତଦନ୍ତ ପାଇଁ ତ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରିନି ନେତାଙ୍କ ବିରୋଧରେ, ଯେଉଁଥିପାଇଁ ଏଭଳି ବିଶୃଙ୍ଖଳା ଦଳରେ ଏବଂ ଦଳୀୟ କାର୍ଯ୍ୟାଳୟରେ ସବୁବେଳେ ଲାଗି ରହିଛି। ତେବେ ରୋଶନ, ଏହା ମଧ୍ୟ ଶରତ ରାଉତ ଯେଉଁଭଳି ଭାବେ ଆଶଙ୍କା ପ୍ରକଟ କରିଛନ୍ତି ଯେ ଯଦି ଏଭଳି ବିଶୃଙ୍ଖଳା ଲାଗି ରହେ ତମାମ ପ୍ରତ୍ୟେକ ସମୟରେ ତାହେଲେ କେଉଁଠି ନା କେଉଁଠି ଏହା ଦଳର କ୍ଷତି ତ ପହଞ୍ଚାଉଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦଳର ବିରାଟ କ୍ଷତି ଘଟାଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ଏଥିପାଇଁ ବିଜେଡ଼ି ବିଜେପି ଉଭୟ ଜୋରଦାର ପ୍ରସ୍ତୁତି ଆରମ୍ଭ କଲେଣି, କିନ୍ତୁ କଂଗ୍ରେସ ନିଜ ଭିତରେ ଲଢ଼ିବାରେ ବ୍ୟସ୍ତ। ନିଶ୍ଚିତ ଭାବରେ ଦେଖନ୍ତୁ ପୁରା ଘଟଣାରେ ଆମେ ଯଦି ଦେଖିବା ବର୍ତ୍ତମାନ ଦୁଇଟି ଦଳ ଯେତେବେଳେ ବିଜେପି କଥା କୁହନ୍ତୁ ବିଜେଡ଼ି କଥା କୁହନ୍ତୁ ନିଜର ରୋଡ଼ମ୍ୟାପ୍ ଆରମ୍ଭ କଲେଣି। କାରଣ ଯଦି ଫେବୃଆରୀର ପଞ୍ଚାୟତ ନିର୍ବାଚନ ହେଉଛି, ହାତରେ ଆଉ କିଛି ମାସର ସମୟ ରହିଲା, ଏଭଳି ସ୍ଥିତିରେ ତାକୁ ଯେଉଁ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭାବରେ ଭଲ ପ୍ରଦର୍ଶନ କରିବ ତାକୁ ଗୁରୁତ୍ୱ ନ ଦିଆଯାଇ ଯେଭଳି ଭାବରେ ଦଳରେ ବିଶୃଙ୍ଖଳା ଲାଗି ରହିଛି ଏବଂ ଦଳରେ ଯେଉଁଭଳି ଭାବରେ ବୟାନବାଜି କୁହନ୍ତୁ କିମ୍ବା ନିରଞ୍ଜନ ପଟ୍ଟନାୟକକୁ ହଟାଇବା ପାଇଁ କିଭଳି ଭାବରେ ବିଧାୟକଙ୍କ ଘରେ ବୈଠକ ବସୁଛି ସେ କଥା କୁହନ୍ତୁ ଏବଂ ବର୍ତ୍ତମାନ କିଭଳି ଭାବରେ ଆଖି ସାମ୍ନାରେ କାର୍ଯ୍ୟାଳୟ ଭିତରେ ହାତାହାତି ହେବା ଏବଂ ଦୁର୍ବୃତ୍ତମାନେ ପଶି କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ତାକୁ କେଉଁଠି ନା କେଉଁଠି ବର୍ତ୍ତମାନ ଦଳର ବିଶୃଙ୍ଖଳାକୁ ପଦାରେ ପକାଉଛି ଏବଂ ସେଠୁ ସବୁଠୁ ମୁଖ୍ୟ କଥା ହେଲା ଏ ଯେଉଁ ଦଳର ବିଶୃଙ୍ଖଳା ପାଇଁ କେଉଁଠି ନା କେଉଁଠି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ଦାୟୀ କରାଯାଉଛି। କାରଣ ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ପିସି ସଭାପତି, ସେ ବର୍ତ୍ତମାନ ରାଜ୍ୟ କଂଗ୍ରେସର ମୁଖିଆ, ସିଏ ଯଦି ଚାହିଁବେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ବର୍ତ୍ତମାନ ଯେତେବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ବି ତା ଦେହରେ ସମ୍ପୃକ୍ତି ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି, ତେବେ ତାହା କ'ଣ ତଦନ୍ତ ହେଉଛି ଏବଂ କାହା ଉପରେ କାର୍ଯ୍ୟାନୁଷ୍ଠାନ ରହୁଛି ତାକୁ ଅପେକ୍ଷା ରହିବ। କିନ୍ତୁ ପୂର୍ବରୁ ଇତିହାସ କହୁଛି ଯେ ଯେତେବେଳେ ବି ଏଭଳି ଘଟଣା ଘଟିଛି କେବଳ ତଦନ୍ତ ହୁଏ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। ତ ଶକ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି ଯେଉଁମାନେ ଏଭଳି ଅରାଜକତା କରୁଛନ୍ତି ରାଜ୍ୟ କଂଗ୍ରେସ ଭବନରେ। ଭାବରେ ଦେଖନ୍ତୁ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେବ ସେ ପର୍ଯ୍ୟନ୍ତ ଶୃଙ୍ଖଳା ହେବ ନାହିଁ। ଆପଣ ବିଜେପି କଥା ଦେଖନ୍ତୁ କିମ୍ବା ବିଜେଡ଼ି କଥା ଦେଖନ୍ତୁ, ଯେଉଁମାନେ ବି ଦଳର ନେତୃତ୍ୱ ରହୁଛନ୍ତି, ଯେଉଁମାନେ ଦଳର ଶୀର୍ଷରେ ରହୁଛନ୍ତି, ଯେଉଁମାନେ ସଭାପତି ରହୁଛନ୍ତି, ତାଙ୍କ ଇସାରାରେ ସମସ୍ତେ କାମ କରୁଛନ୍ତି, ସେମାନେ ବିଧାୟକ ହୁଅନ୍ତୁ, ଏମ୍ପି ହୁଅନ୍ତୁ କିମ୍ବା ଯେକୌଣସି କର୍ମକର୍ତ୍ତା ହୁଅନ୍ତୁ। କାରଣ ସେସବୁ ଦଳର ଯେ ସଭାପତି ରହୁଛନ୍ତି ତାଙ୍କ ଉପରେ ଦଳର କର୍ମୀ ଏବଂ ନେତାମାନଙ୍କର ସମ୍ମାନ ରହୁଛି, ତାଙ୍କ କଥାକୁ ସମସ୍ତେ ମାନି ଚଳୁଛନ୍ତି। କିନ୍ତୁ ଏଠି ଦେଖାଯାଉଛି ଯେ ନା ନେତା ନା କର୍ମୀ ନା ବିଧାୟକ ସଭାପତିଙ୍କ କଥାକୁ କାହାର ଖାତିର ନାହିଁ। ମନ ଇଚ୍ଛା କିଏ କେତେବେଳେ ଆସିଲା ତାଙ୍କ ବିରୋଧରେ ବୟାନବାଜି କଲା, ଆଉ କିଏ କେତେବେଳେ ଆସିଲା କାର୍ଯ୍ୟାଳୟରେ ଭାଙ୍ଗି ରୁଜି ଚାଲିଗଲା, କେଉଁଠି ନା କେଉଁଠି ଦଳର ଶୃଙ୍ଖଳା ନାହିଁ, ଯେଉଁଥିପାଇଁ ଦଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ବିଲକୁଲ, ଆମ ସହିତ ନିହାର ରଞ୍ଜନ ଅଛନ୍ତି, ଯୁବ କଂଗ୍ରେସ ନେତା। ନିହାର ରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଂଗ୍ରେସରେ ବିଶୃଙ୍ଖଳା ଆଉ କେତେ ଦିନ ଚାଲିବ? କେତେ ଦିନ ଏଭଳି କଂଗ୍ରେସ ଭବନ ଢୋଲ ଥିବ, ଯିଏ ଆସିବ ସିଏ ବଜେଇ ଦେଇ ପଳାଉଥିବ ଏମିତି? ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ। ଆକ୍ଚୁଆଲି କଂଗ୍ରେସ ଭବନରେ ଯାହା ହେଇଛି ତାହା କଂଗ୍ରେସ ଲୋକ କରିଛନ୍ତି, ଯୋଉମାନେ କରିଛନ୍ତି ସେମାନେ ଯୁବ କଂଗ୍ରେସର ପତାକା ନେଇକି ଆସିଛନ୍ତି। ଏମିତି ସବୁ ଦଳ ମଧ୍ୟରେ ମଧ୍ୟ ଗୋଷ୍ଠୀ ସଂଘର୍ଷ ଲାଗି ରହିଛି, କିନ୍ତୁ ଆମ ଦଳଟି ହେଉଛି ଗୋଟେ ଟ୍ରାନ୍ସପରେନ୍ସି ଦଳ, ସେଥିପାଇଁ ଆମେ ମିଡିଆ ଗଣମାଧ୍ୟମର ବନ୍ଧୁମାନେ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯାହା ବି ପ୍ରୋବ୍ଲେମ ହୁଏ ଆମେ ଦେଖାଉ। ଯୋଉ ଲୋକଟି କାଲି ସେ ଜାଗା ଜିନିଷ ଭାଙ୍ଗିଛି ତାକୁ ଆମେ ସନ୍ଧ୍ୟା ସୁଦ୍ଧା ଧରେଇ ଦେଇପାରିଲୁ। କେମିତି ଧରିଲୁ ନା ତାର ଗାଡି ନମ୍ବର, ତାର ଷ୍ଟାଫ ମାନଙ୍କ ରିପୋର୍ଟ ଆମେ ସବୁ ଜିନିଷ ଯେତେବେଳେ ପାଇଲୁ, ସେ ପିଲାଟିକୁ ମୁଁ ନିଜେ ଥିଲି ଆଉ ମୁଁ ତାକୁ ଅନ୍ ମିଡିଆ ସମସ୍ତଙ୍କ ଆଗରେ ଧକିଆ ମାରି କଂଗ୍ରେସ ଭବନରୁ ବାହାର କଲି। ଏହାର କାରଣ ହେଉଛି ଏହା ଯେ ପିସି ସଭାପତିଙ୍କ ଅଫିସ ଭାଙ୍ଗିବା ହଉ କି ନିଜେ ଯୁବ କଂଗ୍ରେସ ନିଜର ଅଫିସ ଭାଙ୍ଗି, ଏସବୁ ଜାଣିଶୁଣି ଗୋଟେ ପ୍ରାୟୋଜିତ ନାଟକ କରାଯାଉଛି, ଯେମିତିକି ପିସିସି ପରିବର୍ତ୍ତନ ହେବା ଯିବ, ଯେମିତିକି ପିସିସି ପରିବର୍ତ୍ତନ ହେଲେ ଏମାନେ କଂଗ୍ରେସକୁ ପୁଣି ଆଉ ଥରେ ଫେରେଇ ଆଣିପାରିବେ। ଏମାନଙ୍କର ଯଦି ଯୋଉ ଲୋକମାନେ କାମ
କରନ୍ତି ନାହିଁ ସେଇ ଲୋକମାନେ ଯାଇକିନା କଂଗ୍ରେସ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଯଦି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ କଣ ପାଇଁ ନିଆଯାଉ ନାହିଁ? ତାର ବି ରିଜିନ୍ ମୁଁ ଆପଣଙ୍କୁ କହୁଛି, ଯୁବ କଂଗ୍ରେସର କିଛି କର୍ମୀ ମାନେ ଏଇ କାମ କରୁଛନ୍ତି। ଯୁବ କଂଗ୍ରେସରେ ଯୁବ କଂଗ୍ରେସଟି ଗୋଟେ ଇଣ୍ଡିଭିଜୁଆଲ ବଡି, ତାକୁ ଆଇୱାଇସି ଡାଇରେକ୍ଟଲି ମେଣ୍ଟେନ୍ କରେ, ପିସି ସଭାପତିଙ୍କର ଏଥିରେ କୌଣସି ରୋଲ୍ ନାହିଁ। ପିସି ସଭାପତି ଚାହିଁଲେ ବି ବାହାର କରିପାରିବେନି, ଚାହିଁଲେ ବି ଆପୋଇଣ୍ଟ କରିପାରିବେ ନାହିଁ, ତାଙ୍କ ହାତରେ ଏଇଟା ନାହିଁ। ତ ଏଇଟା ଯେହେତୁ ଗୋଟେ ନ୍ୟାସନାଲ ପାର୍ଟି ଆମର, ତେଣୁକରି ଏଠି ସବୁ ଦିଲ୍ଲୀରୁ ହୁଏ। ପିସି ସଭାପତି ମଧ୍ୟ ଲେଖିକି ଦେଇଛନ୍ତି, କାଲି ଯାହାର ପ୍ରମାଣ ପାଇଲା ପରେ ପିସି ସଭାପତି ଲେଖିକି ଦେଇଛନ୍ତି। ତେବେ ସୁକ୍ତ ବେହେରା, ଏହା ମଧ୍ୟ ଜାଣିବାକୁ ଚାହୁଁଛେ, ପ୍ରକୃତରେ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଏବଂ ଯଦିଓ ଆପଣ କହୁଛନ୍ତି ପିସି ସଭାପତିଙ୍କ ହାତରେ କୌଣସି କ୍ଷମତା ନାହିଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କିନ୍ତୁ ଏଆଇସିସିକୁ ତ ଜଣାଯାଇ ପାରନ୍ତା ନା ଯେ କେଉଁଭଳି ଭାବେ ବିଶୃଙ୍ଖଳା କରୁଛନ୍ତି, ଯାହାଫଳରେ କି ରାଜ୍ୟରେ କଂଗ୍ରେସକୁ ବଡ଼ କ୍ଷତି ସହିବାକୁ ମଧ୍ୟ ପଡୁଛି। ଦେଖନ୍ତୁ, ଏଇ ସବୁ ଜିନିଷ ଯୋଉ ହଉଛି, ଏ ଜିନିଷରେ ଦୁଇ ଜଣ ଦାୟୀ। ଜଣେ ହଉଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଯିଏ ଅଛନ୍ତି ଏଆଇସିସି ସେକ୍ରେଟାରୀ, ସେ ଗୁଜରାଟରେ ରହି ଓଡ଼ିଶାକୁ ମାନିପୁଲେଟ୍ କରୁଛନ୍ତି ଓ ତାଙ୍କ ମନମୁଖୀ ଶାସନ ନୀତି ସେ କରୁଛନ୍ତି। ଇଭେନ୍ ଇଫ୍ ଏମିତି ବି କରୁଛନ୍ତି, ଗୋଟେ କାପାବୁଲ ଜିଲ୍ଲାର ପିଲା ଯୋଉମାନେ କି କୋଭିଡ ସମୟରେ ନିଜେ ନ ଖାଇ ନ ପିଇ ରାତି ସାରା ଗରିବ ଲୋକଙ୍କୁ ଖାଇବାକୁ ଦେଇଛନ୍ତି, ସେମାନଙ୍କର ମଧ୍ୟ ତାଙ୍କୁ ଅଟକେଇ ନିଜ ସ୍ୱାର୍ଥ ସାଧନ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏ ଜିନିଷଟି ସବୁଠି ହଉଛି, ଛାତ୍ର କଂଗ୍ରେସ ସହିତ କାହିଁ ଏପର୍ଯ୍ୟନ୍ତ ହେଇନାହିଁ? କାରଣ ଛାତ୍ର କଂଗ୍ରେସ ସମସ୍ତଙ୍କୁ ନେଇକି ଚାଲିଛ, କଂଗ୍ରେସ ଦଳର କାମ କରୁଛି, ଏମାନେ ନିଜ ସ୍ୱାର୍ଥର କାମ କରୁଛି। ଯୁବ କଂଗ୍ରେସ କଂଗ୍ରେସ ଦଳ ପାଇଁ କାମ କରୁନି, ଦେଖିନଥିବେ। ମତେ ତ ଲାଗୁଛି ଗଣମାଧ୍ୟମର ବନ୍ଧୁମାନେ ଆପଣମାନଙ୍କ ଭିଡିଓ ଫୁଟେଜ ଥିବ, ଆପଣ ଦେଖନ୍ତୁ ବିଗତ ଦୁଇ ବର୍ଷ ମଧ୍ୟରେ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଓ ତାଙ୍କର ଚେଲାଚାମୁଣ୍ଡା କୁହାଯାଉଥିବା ସ୍ମୃତିରଞ୍ଜନ ଲେଙ୍କା, ଯିଏ ଯୁବ କଂଗ୍ରେସ ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ କେବେ ଆପଣ ଦେଖିଛନ୍ତି କି କୌଣସି ବି କଂଗ୍ରେସ ଦଳୀୟ ପ୍ରୋଗ୍ରାମରେ ଆପଣ ଦେଖିନଥିବେ? ଓକେ, ଆମ ସହିତ ନଳିନୀକାନ୍ତ ନାୟକ ଅଛନ୍ତି ଫୋନ ଲାଇନରେ, ମୁଖପାତ୍ର ଯୁବ କଂଗ୍ରେସର। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ନିହାର ରଞ୍ଜନ ବେହେରା ସିଧାସଳ କହୁଥିଲେ ଯେ ଯେଉଁ ଅରାଜକତା ହେଉଛି ସେଥିପାଇଁ ଯୁବ କଂଗ୍ରେସ ହିଁ ଦାୟୀ, ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିଜ ସ୍ୱାର୍ଥ ପାଇଁ ଏଭଳି ଅରାଜକତା କରୁଛନ୍ତି କଂଗ୍ରେସ ଭବନରେ, ଏଇଟା ଭୁଲ କଥା କହୁଛନ୍ତି କି? ଦେଖନ୍ତୁ, ରାଜ୍ୟ କଂଗ୍ରେସ ଭବନର ରାଜ୍ୟ କାର୍ଯ୍ୟାଳୟ ଏବଂ କଂଗ୍ରେସର ଓଡ଼ିଶାରେ ମୁଖିଆ ହେଉଛନ୍ତି ସମ୍ମାନନୀୟ ନିରଞ୍ଜନ ପଟ୍ଟନାୟକ ମହୋଦୟ। ଯେପର୍ଯ୍ୟନ୍ତ ତାଙ୍କର ଯାହା ବି ତଦନ୍ତ ହେବାର କଥା ହେଇଛି, ଯିଏ ବି ତଦନ୍ତ ଦାୟିତ୍ୱ ମଧ୍ୟ ଯାହାକୁ ଦେଇଛନ୍ତି, ଯେପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ଆସିନି, କେଉଁ ଆଧାରରେ କୁହାଯିବ କି ଏହା ପଛରେ କିଏ ଅଛି ବୋଲି? ଯଦି ଏହା ପଛରେ ଯୋଉ ବନ୍ଧୁ କହୁଛନ୍ତି ଇଏ ହାତ ଅଛି ବୋଲି, ସେ ପ୍ରମାଣ ସହିତ ସେ ତଦନ୍ତ କମିଟିକୁ ଦେଇପାରିବେ ତାଙ୍କର ତଥ୍ୟ କି ଏଇ ଲୋକର ହିଁ ହାତ ଅଛି କି ଏଇ ଜିନିଷ ଅଛି, ଭିଡିଓ ଫୁଟେଜ ଦିଅନ୍ତୁ, ଯାହା ବି ତାଙ୍କ ପାଖରେ ତଥ୍ୟ ଅଛି ଦିଅନ୍ତୁ। ଏମିତି କୌଣସି ତଦନ୍ତ ନ ହୋଇ ତଦନ୍ତର ଆଧାରକୁ ଭିତ୍ତି ନ କରି ସେମିତି ମନ୍ତବ୍ୟ ଦେବାଟା ଶସ୍ତା ମନ୍ତବ୍ୟ ବୋଲି ଯେତେଥର ତ ଆକ୍ରମଣ ହଉଛି ଆମେ ଶୁଣୁଛୁ ଯେ ତଦନ୍ତ ହଉଛି, କିନ୍ତୁ ତଦନ୍ତ ରିପୋର୍ଟ ସାମ୍ନାକୁ ଆସୁନି କି କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ସେଇଥିପାଇଁ ବୋଧେ ଏଭଳି ଘଟଣା ବାରମ୍ବାର ଘଟୁଛି। ଦେଖନ୍ତୁ, ତଦନ୍ତ କରିବାର ଦାୟିତ୍ୱ ହଉଛି ସମ୍ମାନ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ମହୋଦୟଙ୍କର, ତଦନ୍ତ ସେ କୋଉ ବାଟରେ କରୁଛନ୍ତି, ତଦନ୍ତର ଭାର କାହାକୁ ଦେଇଛନ୍ତି, ସେଇଟା ଗୁରୁତ୍ୱପୂର୍ଣ୍ଣ କଥା। ତଦନ୍ତ ଭାର ଯାହାକୁ ବି ଦେଇଛନ୍ତି, ଯେଉଁ ବରିଷ୍ଠ ନେତାଙ୍କୁ ଦେଇଛନ୍ତି, ସେ ତାଙ୍କର ତଦନ୍ତ କରିବେ, କେଉଁ କେଉଁ ଆଧାର ଆସିଛି, କୋଉ କୋଉ ଦିଗରୁ କିଏ ଆସିଲା, କଣ ପାଇଁ ଆସିଲା, ମୁହଁରେ ମୁଖା ପିନ୍ଧିଛି, ହାତରେ ଗ୍ଲୋଭ୍ସ ପିନ୍ଧିଛି, ତ ଏସବୁ ଜିନିଷ ଆସୁଛି ମୁହଁକୁ। ଯଦି କଂଗ୍ରେସର ସାଧାରଣ କର୍ମୀ ଏହା ପଛରେ ଥାନ୍ତି, ସେ କାହିଁ ମୁହଁରେ ଗ୍ଲୋଭ୍ସ ଆଉ ମୁହଁରେ ମାସ୍କ ମୁଖା ପିନ୍ଧିକି ଆସିଥାନ୍ତି? ତାହେଲେ ଆପଣଙ୍କୁ ମଧ୍ୟ ଲାଗୁଛି ଏହା ପ୍ରାୟୋଜିତ ଏକ ଆକ୍ରମଣ କରାଯାଇଛି? ଏହା ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର ଅନ୍ୟ ଦଳର ହେଇପାରେ। ଯଦି କଂଗ୍ରେସ ଦଳର କୌଣସି କର୍ମୀ ଥାନ୍ତି, ସେ କଣ ପାଇଁ ମୁହଁରେ ଗ୍ଲୋଭ୍ସ ଆଉ ମାସ୍କ ପିନ୍ଧିକିରି ହାତରେ ଗ୍ଲୋଭ୍ସ ପିନ୍ଧିକି ଆସିଥାନ୍ତେ? ତେଣୁ ଏସବୁ ଜିନିଷକୁ ଭିତ୍ତି କଲି ମୁଁ ଯାହା ଅନୁଭବ କରୁଛି, ଏପର୍ଯ୍ୟନ୍ତ ତଦନ୍ତ କମିଟିର ରିପୋର୍ଟ ନ ଆସି ସେପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ କିଏ ଆକ୍ରମଣ କରୁଛି କଣ ନାହିଁ। କିନ୍ତୁ କଂଗ୍ରେସ ଭବନ ଭିତରେ ଯେକୌଣସି ଘଟଣା ବିଶୃଙ୍ଖଳିତ କାର୍ଯ୍ୟକୁ କେବେ ବି ବରଦାସ୍ତ କରାଯିବା ଉଚିତ ନୁହେଁ। ତେଣୁ ଏହା ପ୍ରତି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପିସି ସଭାପତିଙ୍କୁ ମୋର ଅନୁରୋଧ ଏବଂ ତାଙ୍କୁ ମଧ୍ୟ ଆମେ ଅବଗତି କରେଇଛୁ କି ଯାହା ଯାହା ଘଟଣା ଘଟିଛି, ତେଣୁ ଏହା ଉପରେ ଗୋଟେ ତୁରନ୍ତ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଦରକାର। ଏହା ପଛରେ ଯିଏ ବି ଅଛି ତା ଉପରେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ନିଏ। ଯୁବ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ହିସାବରେ ଆପଣ ଆକଳନ କଣ କରୁଛନ୍ତି, ପ୍ରକୃତରେ ଏହା ପଛରେ କେଉଁମାନେ ଅଛନ୍ତି? ଯେଉଁମାନେ ପିସି ସଭାପତି ପରିବର୍ତ୍ତନ ଚାହୁଁଛନ୍ତି ସେମାନେ ନାହାନ୍ତି? ଯାହାକି ନିହାରଞ୍ଜନ ବେହେରା କହୁଥିଲେ ଯେ ଯେଉଁମାନେ କଂଗ୍ରେସରେ ସଭାପତି ପରିବର୍ତ୍ତନ ପାଇଁ ଚାହୁଁଛନ୍ତି ସେମାନେ ଏହା ପଛରେ ଅଛନ୍ତି କହିଲେ କି? ଦେଖନ୍ତୁ, ଯେପର୍ଯ୍ୟନ୍ତ ତଦନ୍ତ ନ ହୋଇଛି ସେପର୍ଯ୍ୟନ୍ତ ଆମେ କେମିତି କହିପାରିବା କି ଏହା ପଛରେ ଅଛି? ଯେଉଁ କଥାଟା ଉଠୁଛି, ପ୍ରଥମ କଥା ହେଉଛି ସକାଳ 5:30 ଭିତରେ ଘଟଣା ଘଟିଛି। 5:30 ଭିତରେ କଂଗ୍ରେସ ଭବନ ଆଜ୍ଞା କେହି ନାହାନ୍ତି, କେବଳ ଜଣେ ଆମର ଯିଏ ୱାଚମ୍ୟାନ୍ ଥିଲେ ସିଏ ହିଁ ଥିଲେ। ତ ସିଏ ଦେଖିଛନ୍ତି କିଏ ଆସିଥିଲା, ସିଏ ତ ନିଜ ମୁହଁରେ କହୁଛନ୍ତି, ମିଡିଆରେ ମଧ୍ୟ ବାଇଟ୍ ଦେଉଛନ୍ତି କି ମୁହଁରେ ମୁଖା ପିନ୍ଧନ୍ତି, ହାତରେ ଗ୍ଲୋଭ୍ସ ପିନ୍ଧନ୍ତି। ତେଣୁ ସେ କଂଗ୍ରେସ ଲୋକ କି କଂଗ୍ରେସ ଲୋକ ନୁହେଁ, ସେଟାକୁ ଆମେ କେମିତି ଆକଳନ କରିପାରିବା? ଏହା ଉପରେ ତଦନ୍ତ ହଉ, ତଦନ୍ତର ଭାର ନିଜେ ପିସି ସଭାପତି ନିଅନ୍ତୁ। ତେଣୁ ତାପରେ ହିଁ ଆମେ ସଠିକ୍ ଦିଗ କ'ଣ ଆମେ ଜାଣିପାରିବା କି କ'ଣ ପାଇଁ ଘଟଣା ଘଟିଛି। ଏହା ପଛରେ ଯିଏ ବି ଅଛି ନିହାତି ଭାବେ, ଯଦି କଂଗ୍ରେସ ଲୋକ ଥାନ୍ତି ତାହେଲେ କଂଗ୍ରେସ ଉପରେ ଏହାପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଶୃଙ୍ଖଳାଗତ ଭାବରେ ନିଆଯାଉ। ଯଦି ଏହା ପଛରେ ଅଣ କଂଗ୍ରେସ ଲୋକ କିମ୍ବା ଅଲଗା ରାଜନୀତିକ ଦଳର ହାତ ଥାଏ, ତାହେଲେ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର କଂଗ୍ରେସ ଦଳ ତରଫରୁ। କାହିଁକି ନା ଯୁବ କଂଗ୍ରେସ ଗୋଟେ
ଫ୍ରଣ୍ଟାଲ ଅର୍ଗାନାଇଜେସନ କଂଗ୍ରେସ ପାର୍ଟିର, କଂଗ୍ରେସ କଂଗ୍ରେସ ଭବନ ଭିତରେ ହିଁ ଯୁବ କଂଗ୍ରେସ ଅଫିସ ଆସିଛି ଆଜ୍ଞା। ତେଣୁ ଯୁବ କଂଗ୍ରେସ ଅଫିସ ଭଙ୍ଗା ହେଇଛି ମାନେ ଆମେ କଂଗ୍ରେସର ସବୁ ପରିବାର ଭାବିବା ଦରକାର ଆଜି କି କଂଗ୍ରେସକୁ କଂଗ୍ରେସ ଭବନ ଭିତରେ କଣ ପାଇଁ ଏମିତି କରାଯାଉଛି। କିନ୍ତୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି ଦିନକୁ ଦୁଇ ଦୁଇ ଥର, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ରାଜ୍ୟ କଂଗ୍ରେସ ତରଫରୁ କେ ବୈଠକ ଡକାଯାଆନ୍ତା, ପିସି ସଭାପତି ଥାନ୍ତେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଯଦି ଏକାଠି ହୋଇ ସିନା ଆଲୋଚନା କରାଯାଆନ୍ତା, ତାହେଲେ ଲୋକଙ୍କ ପାଖକୁ ଗୋଟେ ଭଲ ବାର୍ତ୍ତା ଯାଆନ୍ତା। କିନ୍ତୁ ଆପଣମାନେ ତ ଏକାଠି ହୋଇପାରୁନାହାନ୍ତି କେବେ ମଧ୍ୟ। ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ମାନେ ସମସ୍ତେ ଏକତ୍ରିତ ହେବା ଯୋଗୁଁ ଏଇ ପରିସ୍ଥିତିରେ ଆମେ ମାନେ କଂଗ୍ରେସକୁ ଆଗେଇ ନେବାକୁ ଆସିଛେ। ଏ ସମୟରେ କଂଗ୍ରେସରେ କୌଣସି ବିଶୃଙ୍ଖଳା ବରଦାସ୍ତ କରାଯିବା ଉଚିତ ନୁହେଁ। ଏହାକୁ ନେଇ ଗୋଟେ ହାଇ ଲେବୁଲ ମିଟିଂ ହେବା ଦରକାର। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ପ୍ରଦେଶ କଂଗ୍ରେସ, ସେବା ଦଳ ସମସ୍ତଙ୍କୁ ଆମେ ଡାକି ବସିକି ଆଲୋଚନା କରିବା, କେମିତି ସମସ୍ତେ ମିଳିମିଶି କଂଗ୍ରେସ ଭବନକୁ ସୁରକ୍ଷିତ ରଖିବା। କଂଗ୍ରେସ ଭବନ ଭିତରେ ଅରାଜକତାକୁ ପ୍ରଶୟ ନ ଦିଆଯାଉ। ଯିଏ ବି ଅରାଜକତା ସୃଷ୍ଟି କରିବା ପାଇଁ ଚାହୁଁଛି ତାକୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ଉପରେ, ଓ ସମସ୍ତେ ଏକ ହେଇ ଯଦି ରହିବା ନିଶ୍ଚିନ୍ତ ଭାବେ କଂଗ୍ରେସ ପଞ୍ଚାୟତ ଉପର ନିର୍ବାଚନ ଭଲ କରିବ ବୋଲି ମୁଁ। ଓକେ, ନିହାରଞ୍ଜନ ବେହେରା, ସମସ୍ତେ ଏକ ହେଇ ରହିବା ଏନେଇ କୌଣସି ପ୍ରୟାସ ହେଉଛି ନା ହେଉନାହିଁ, ନା ଏଭଳି ପରିସ୍ଥିତିରେ ସମସ୍ତେ ଏକ ହେଇ ରହିବା ସମ୍ଭବ ନୁହେଁ? ଦୁଇଟି ପ୍ରଶ୍ନର ଉତ୍ତର ଦେବି। ପ୍ରଥମେ କହିଲେ ଯେ ଅଣ କଂଗ୍ରେସର କିଛି ଲୋକ ଆସି ଭାଙ୍ଗିଥାଇ ପାରନ୍ତି, ଆଉ 5:30-6:30 ଭିତରେ ଭାଙ୍ଗିଛନ୍ତି। ଯଦି 5:30-6:30 ଭିତରେ ଅଣ କଂଗ୍ରେସର କିଛି କର୍ମୀମାନେ ଆସିଥିଲେ, ସେ କଣ ପ୍ରଥମେ ଯୁବ କଂଗ୍ରେସ ଭାଙ୍ଗିଲେ, ତାଙ୍କୁ ସମୟ ମିଳିଲାନି, ସେ ପଳେଇଲେ, ପୁଣି ଆଉ ଥରେ ଆସି ମହିଳା କଂଗ୍ରେସର ସଭାନେତ୍ରୀଙ୍କର ବୋର୍ଡ ଭାଙ୍ଗିଲେ ଓ ପିସି ସଭାପତିଙ୍କର ଭାଙ୍ଗିଲେ, ଏହା କଣ ପ୍ରମାଣ କଲା? ପ୍ରଥମ କଥା, ସେ ଯୋଉମାନେ ମୁହଁରେ ବାନ୍ଧିକି ଆସିଥିଲେ କିନ୍ତୁ ବର୍ତ୍ତମାନ କଂଗ୍ରେସ ଭବନ ଷ୍ଟାଫ ଓ ଯୋଉମାନେ ପ୍ରତ୍ୟକ୍ଷ ଦର୍ଶୀ ଥିଲେ ସେମାନେ ଲିଖିତ ଆକାରରେ ଦେଇଛନ୍ତି, ଓ ତାହା ମଧ୍ୟ ବର୍ତ୍ତମାନ ପୋଲିସକୁ ଦିଆଯିବ। ସେ ଗାଡି ନମ୍ବରଟି ପୋଲିସ ପାଖରେ, କଂଗ୍ରେସ ଭବନ ଷ୍ଟାଫ ମାନଙ୍କ ପାଖରେ ଅଛି। କଂଗ୍ରେସ ଭବନ ଷ୍ଟାଫ ମାନେ ମଧ୍ୟ ଚିହ୍ନିଛନ୍ତି, କିନ୍ତୁ କଂଗ୍ରେସ ଭବନ ଷ୍ଟାଫ ମାନେ ଏହି ପାଇଁ କହୁନାହାନ୍ତି, ସେମାନେ ଏକା ରହୁଛନ୍ତି, ୱାଚମ୍ୟାନ୍ ଟି ଏକା ରହୁଛି, ତାକୁ ଯୋଉ ଦୁର୍ବୃତ୍ତ ଆସି ଭାଙ୍ଗି ଦେଇ ପାରୁଛନ୍ତି, ସେ ତାକୁ ମାରି ବି ପାରିବେ, ତାକୁ ପ୍ରୋଟେକ୍ସନ କିଏ ଦବ ଆଜ୍ଞା? ପ୍ରଥମ କଥା, ସମସ୍ତେ ମିଳିମିଶିକି ରହିବାର କଥା ଏଇଠି ଉଠୁଛି। ଯଦି ସମସ୍ତେ ମିଳିମିଶିକି ରହୁଛନ୍ତି, ସେଇ ପାଖରେ ଆଜ୍ଞା ଛାତ୍ର କଂଗ୍ରେସର ଅଫିସ, ଆପଣ ଛାତ୍ର କଂଗ୍ରେସ ଆପଣ ଦେଖିଥିବେ, ମଞ୍ଚ ଦେଖିଥିବେ, ସବୁ ନେତା ଏକାଠି ହେଇକି ବସୁଛନ୍ତି, ସମସ୍ତେ ମିଶିକି ରହୁଛନ୍ତି। ଛାତ୍ର କଂଗ୍ରେସ ସଭାପତି ସବୁବେଳେ ପିସି ସଭାପତି ଯିଏ ବି ହୁଅନ୍ତୁ, ଆମର ଲେନଦେନ ନାହିଁ। ପିସି ସଭାପତି ଯେତେବେଳେ ଯୋଉ କୌଣସି ପ୍ରୋଗ୍ରାମକୁ ଆମକୁ ଆହ୍ୱାନ କରୁଛନ୍ତି, ଆମେ ସେ ପ୍ରୋଗ୍ରାମରେ ଯାଇ ପହଞ୍ଚୁଛୁ, କିନ୍ତୁ ଅଛ ତ ସେଠି ଯୁବ କଂଗ୍ରେସ ସଭାପତିଙ୍କୁ ଦେଖା ନାହିଁ। ତା ବାଦ ମଧ୍ୟ ଏଇ ଯୋଉ ଏତେ କାହିଁକି ହଉଛି, ଆ ରିଜିନ୍ ହଉଛି, ଏଇ ଯୁବ କଂଗ୍ରେସ ସଭାପତି ଜଣଙ୍କ ଇଲେକ୍ଟେଡ୍ ପ୍ରେସିଡେଣ୍ଟ ନୁହନ୍ତି, ଇଏ ନୋମିନେଟେଡ୍ ନୁହନ୍ତି। ଆମର ମେମ୍ବରସିପ୍, ବହୁତ ପିଲା ଚାରିଆଡୁ ମେମ୍ବରସିପ୍ କରିଥିଲେ, ତାଙ୍କ ଲକ୍ଷ ଲକ୍ଷ ଟଙ୍କା ଦେଇ ମେମ୍ବରସିପ୍ କରିଛନ୍ତି, ଯେତେବେଳେ ମେମ୍ବରସିପ୍ ପରେ ଇଲେକ୍ସନ୍ ହଉନାହିଁ, ସେମାନେ ବାରମ୍ବାର ଏ କଥାକୁ ଉଠଉଛନ୍ତି। କିନ୍ତୁ ଅଥଚ ଏତେ ସବୁ ବିଭ୍ରାଟ ହେଲା ପରେ, 3-4 ଝଗଡା ହେଲା ପରେ ମଧ୍ୟ ମୁଁ ବି ବୁଝିପାରୁନି ପିସି ସଭାପତି କଣ ପାଇଁ ଚୁପ୍ ଅଛନ୍ତି, ଲେଖିକି ଦେଇଛନ୍ତି ନା ନାହିଁ, ଏ ତ ଇଣ୍ଟରନାଲ୍ ମ୍ୟାଟର, ଆମକୁ ପିସି ସଭାପତି କୁହନ୍ତିନି କି ଆମେ ଜାଣିବାକୁ ଆଗ୍ରହ ମଧ୍ୟ କରିନାହୁଁ, ଆମକୁ ଦରକାର ମଧ୍ୟ ନାହିଁ। କିନ୍ତୁ ଏଇ ଯୋଉ ଡିଷ୍ଟର୍ବାନ୍ସଟି ହଉଛି, ଏଠି ଅଣ କଂଗ୍ରେସର ଲୋକ କୌଣସି କରିନାହାନ୍ତି, ମୁଁ ଏହାକୁ ଆପଣଙ୍କୁ ଦୃଢ ଭାବରେ କହିବି, କାରଣ ଆଜି ପର୍ଯ୍ୟନ୍ତ କଂଗ୍ରେସ ଇତିହାସରେ କୌଣସି ବିଜେପି ଦଳର ସାହସ ନାହିଁ, ଏଟା ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହୁଛି, ସାହସ ନାହିଁ କଂଗ୍ରେସ ଭବନ ଭିତରେ ପଶି ଆମ ମନ୍ଦିରକୁ ଭାଙ୍ଗିଦେବେ ଆଉ ଆମେ ଚୁପ୍ ରହିବୁ, ଏହା ପସିବୁଲ ନୁହେଁ। କିନ୍ତୁ ଆପଣଙ୍କ ଦଳ ଭିତରେ ବିଭିନ୍ନ ଗୋଷ୍ଠୀ ଭଙ୍ଗାରୁଜା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣମାନେ ଚୁପ୍ ରହୁଛନ୍ତି, ତାହା ଦୁର୍ଭାଗ୍ୟଜନକ ନୁହେଁ? ଏହା କେବଳ ଗୋଟେ ପ୍ରାୟୋଜିତ ନାଟକ, ବିରୋଧୀ ଦଳଙ୍କ ପଇସା ନେଇ, କାରଣ ତାଙ୍କ କାର୍ଯ୍ୟକ୍ରମ ହଉଛି ଏହା, ବିରୋଧୀ ଦଳଙ୍କୁ ପଇସା ନେଲେ ଏହା କଲେ କଂଗ୍ରେସ ଫାଟିବ, ଏହା ମିଡିଆକୁ ଯିବ, ଭଙ୍ଗାରୁଜା ହବ। ଓକେ, ଯୁକ୍ତିଭିତ୍ତିକ ପିସି ସଭାପତିଙ୍କୁ ଘେରନ୍ତୁ ଯଦି ସେ ଭୁଲ କରୁଛନ୍ତି, ଯୁକ୍ତି ଭିତରେ ଘେରନ୍ତୁ, କେହି କିଛି କହିବେ। ପୁଣି ଥରେ ଫେରୁଛି ଆପଣମାନଙ୍କ ପାଖକୁ, ଆମ ସହିତ ଅନନ୍ତ ମହାନ୍ତି ଫୋନ ଲାଇନ୍ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମହାନ୍ତି। ଏହାଦ୍ୱାରା କଂଗ୍ରେସର ବଡ଼ କ୍ଷତିତ୍ୱ ହେଉଛି, ଆମେ ଦେଖିଛେ ଯେ ବିଗତ 2 ଦଶନ୍ଧି ଧରି କଂଗ୍ରେସରେ ଏହି ଅନ୍ତଃକନ୍ଦଳ ହିଁ କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିଛି, ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଏହାର ପ୍ରଭାବ ଯେ ପଡ଼ିନପାରେ ତାହା ମଧ୍ୟ କୁହାଯାଇ ନପାରେ। ହଁ ପୂର୍ବ, ନିଶ୍ଚୟ ଏହି କନ୍ଦଳ ପଞ୍ଚାୟତ ନିର୍ବାଚନରେ ବହୁ ପରିମାଣରେ ବଡ଼ ଧରଣର ଏକ ପ୍ରଭାବ ପକେଇବ, କିନ୍ତୁ ମନେ ରଖନ୍ତୁ କଂଗ୍ରେସ ଦଳ ଆଜି ନିଜର ଭୁଲ ଯୋଗୁଁ ସେ ଧ୍ୱଂସ ଆଡକୁ ଗତି କରୁଛି। ଦିନେ ସତ୍ୟ ଓ ଅହିଂସାର ପୂଜାରୀ ଗାନ୍ଧୀଙ୍କ ନାମକୁ ଉଚ୍ଚାରଣ କରୁଥିଲା ଆଉ ବିକ୍ରି କରିକି ସେ ଦୀର୍ଘ ଦିନ ଧରି ଭୋଟ ଫାଉଣ୍ଟିଥିଲା, ତେଣୁ ଅଣ ଗାନ୍ଧୀ କଂଗ୍ରେସ ଦଳ ଶେଷରେ ହିଂସାର ପୂଜାରୀ ହୋଇଗଲା, ଯେହେତୁ ବାରମ୍ବାର ତାଙ୍କର ଅଫିସ ଭିତରେ ଭଙ୍ଗାରୁଜା ହଉଛି, ଆଉ ହିଂସା ଆଉ ମିଥ୍ୟା ହେଲା ବର୍ତ୍ତମାନ କଂଗ୍ରେସର ଗୋଟେ ମୂଳ ମନ୍ତ୍ର। ଏଠି କୌଣସି ଏକ ଦଳ ଦୀର୍ଘ ଦିନ ଧରି ଯେତେବେଳେ ଶାସନ କରୁଛି, ନୀଳବର୍ଣ୍ଣ ଶୃଙ୍ଗାଳ ଭଳି କାର୍ଯ୍ୟ କରୁଛି, ସେ ନିଜକୁ ନିଜେ ନୀଳବର୍ଣ୍ଣ ଶୃଙ୍ଗାଳ ରଙ୍ଗାୟତ କରିବ, ସେ କେବେ ବି ବହୁଦିନ ତିଷ୍ଠି ପାରିବନି। କ୍ଷମତାରେ ଅନ୍ଧ ମତଗର୍ଭ ହେଲା କଂଗ୍ରେସ ଦଳ, ତାର ପରିଣାମ ସ୍ୱରୂପ ଆଜି ଏ କଂଗ୍ରେସ ଦଳ ଭାଙ୍ଗୁଛି। ଆଉ ଗୋଟିଏ ବି ବଡ଼ କାରଣ ହେଇଛି ଯେ ଓଡ଼ିଶା କଂଗ୍ରେସ ସମୂଳେ ଧ୍ୱଂସ ହେବ, ଏହି ଧ୍ୱଂସ ପାଇଁ ମନେ ରଖନ୍ତୁ ଯେ ରାଜ୍ୟ ଶାସକ ଦଳର ଦୀର୍ଘ ଦିନର ବୁଝାମଣା ଭଳି କାର୍ଯ୍ୟ କରୁଛନ୍ତି 2 ଜଣ ବରିଷ୍ଠ ବିଧାୟକ। ବିଗତ ବିଧାନସଭା ଗୁଡ଼ିକରେ ଯେତେବେଳେ କି ଆମେ କଂଗ୍ରେସର ଅତି ଚର୍ଚ୍ଚିତ 2 ବିଧାୟକ କାର୍ଯ୍ୟକଳାପକୁ ଆମେ ପରିଖିବା, ତେବେ ନିଶ୍ଚୟ ଭାବେ ସ୍ପଷ୍ଟ ହେବ
যে রাজ্যর শাসক দলর সুপারি বিধায়ক ভাবে সেই দুইজন কাজ করছেন এবং কংগ্রেসর যে পিসিসি সভাপতি অনেক মধ্যে নিজের ব্যবসায়িক কার্যপ্রাই সি বি রাজ্য দলর শাসক রাজ্য শাসক দল সহিত একদম বুঝামণারে চালুছন্তি রাজ্য কংগ্রেস ভবনে ভঙ্গারুজা হব যুব কংগ্রেস ভঙ্গারুজা করিব ছাত্র কংগ্রেস ভঙ্গারুজা করিব কোন নিরঞ্জন পটনায় জগি কি বসিবে দিন রাতে সেটি না না এ কথা বি নুহ কিন্তু মনে রাখন্তু যেহেতু পিসিসি সভাপতি বি নিজ আড়ু ছাড়ি দেবা কথা যদি কংগ্রেস কো সুরক্ষিত চাহুছন্তি কিন্তু আউ গোটে কথা মনে রাখন্তু যে যেকোনসি দলর মূল শক্তি হলা যুব শক্তি যুব শক্তি কে ব্যবহার করে তাকে ভাঙ্গিবা পাইঁ প্রয়াস করা হচ্ছে আউ আজি কংগ্রেস যে পরিস্থিতি অছে আগামী দিনে রাজ্যর আঞ্চলিক দল বিজু জনতা দল মধ্যে সেই রাস্তা কু যিবা নিশ্চয় কাহিঁকি না বিজু জনতা দল মধ্যে মনে রাখন্তু সে যেপরি গান্ধীঙ্কর কথা কু বিকি করি ভোট আপনাউছে আজি সেমতে নিষ্ঠা আউ সত্যর পূজারী সহিতা বিজু নামকু মধ্যে পাথেয় করিকি বিজু জনতা দল ভোট গোটাউছে এবং একদম যদুবংশ ভাই সে এরাকার বনরে আগামী দিনে নিশ্চয় ভাবে ধ্বংস হব এবং কংগ্রেস দলের এই কার্যকলাপরে বিজু জনতা দলকে এক সতর্ক ঘণ্টি এখন বড় ধরনের এক সতর্ক ঘণ্টি যে কথা কি গাঁ গহলির কথার রয়েছে যেটা কি তল বরডা খসুচি উপর বরডা খসুচি মঝি বরডা থাই কুচি ত বড়কাল আসুচি মো বড়কাল আসুচি এনু এ কথাটা কু বিজু জনতা দল বি মনে রাখা দরকার আর এই যে আজ কংগ্রেস যদি ধ্বংস হচ্ছে এইথিপাই সব 90% কংগ্রেস দায়ী আর 10% রাজ্যর বিজু জনতা দল সহ সমঝোতা করি যেভাবে ভাবে কংগ্রেস চালিছিলা তার ফলস্বরূপ এই ফলাফল মিলুছি আজ ওকে নলিনকান্ত নায়ক আমার সহ লগাতার ফোন লাইন অনেক নলিনকান্ত আপনার জাঁয়া চাহুছে প্রকৃতরে এই হেরাফেরি কেবে বন্ধ হব কেবে কংগ্রেস এক হব কেবে কংগ্রেস গোটি ছাত তলে ছতা তলে লড়িবার আমি দেখবাকে পাইবু না সেই মহাজাগতিক দৃশ্য দেখবাকে মিলিব নাই কেবে নাই দেখুন প্রথম কথা হচ্ছে কংগ্রেস এক অছি আর এক অছি মধ্য কাহিঁকি না আপনার যদি লক্ষ্য করবে বিভিন্ন ইস্যুকে নিয়ে কংগ্রেস তার কার্যক্রম জারি রাখিছি বেরোজগারী কথা হেউ বিভিন্ন সমস্যা কথা হেউ দরদাম বৃদ্ধি কথা হেউ সব কথা নিয়ে কংগ্রেস আজ্ঞা রাজরাস্তায় ওলেইছে এবং রাজরাস্তায় লড়াই করছে প্রথম কথা হচ্ছে আমাকে গোটে মেসেজ দেওয়া পড়ব যে কংগ্রেস দল শৃঙ্খলা কু বিশৃঙ্খলা যে করব তাকে কেবে বরদাস্ত করা যাব না এই মেসেজ টি যদি কে মেসেজ দেব এই মেসেজ টি কে দেব পিসি সভাপতি নিজে দেবে এবং পিসি সভাপতি সে মেসেজ দেউ না নিশ্চিন্ত ভাবে যদি শৃঙ্খলাগত কার্যানুষ্ঠান সেইপরি ভাবে নিয়ে যাতা হয়তো বারম্বার এমনি ঘটনা ঘটন্ত না তেমন প্রথম কথা হচ্ছে কিন্তু নিহার রঞ্জন বেহেরা তো কৌতলে যে ক্ষমতা নেবা বা যে আকশন নেবা দায়িত্ব বা ক্ষমতা পিসি সভাপতিঙ্কর না বর্তমান যুব কংগ্রেস ছাত্র কংগ্রেস অলগা সেল দ্বারা পরিচালিত হচ্ছে দেখুন যুব কংগ্রেস ছাত্র কংগ্রেস হচ্ছে গোটা ফ্রন্টাল হেড তা মানে সে কংগ্রেস দল বাহারে নুহে কংগ্রেস দল না তেমন যা বি এটি যদি কিছু অসুবিধা ঘটুছে সে সব জনাইবা হাইকমান্ড কু জনাইবা দায়িত্ব হচ্ছে পিসি সভাপতিঙ্কর এ জায়গায় কোনসি বিশৃঙ্খলা কু কিপরি বরদাস্ত করা যাব না আজ যুব কংগ্রেস হোক কি বিভিন্ন সমস্যা কথা আসুছে নিরঞ্জন পটনায়ক নিজ দায়িত্ব কু সঠিক ভাবে তুলাউছন্তি না তুলাউ নাহান্তি দেখন্তু সে সঠিক ভাবে তুলাউছন্তি ন তুলাউছন্তি সে তাকু তো আঙ্কিবা দায়িত্ব আমার নুহে আমার প্রথম কথা কহিবা কথা আজ যদি যুব কংগ্রেস অফিস ভঙ্গা যাইছি সে কামটি কাহার তাকু তদন্ত করিবার দায়িত্ব কাহার সে তদন্ত করিবার দায়িত্ব যাহার সি হি তদন্তটাকু সঠিক ভাবে নিয়ন্তু এবং দৃঢ় কার্যানুষ্ঠান গ্রহণ করন্তু এহা পূর্বর যদি আপন লক্ষ্য করি বারম্বার কংগ্রেস ভবনরে বাউন্সর পশিছি বিভিন্ন সমস্যা দিছি এ সবু কু উপরে বি যেপরি কার্যানুষ্ঠান নিয়া যিবা কথা সেমতি নিয়া যায় নাই তেণু এহা মুখ্য কারণ হচ্ছে কংগ্রেস বিশৃঙ্খলিত হবার তেণু কংগ্রেস কু শৃঙ্খলিত করিবাকু হেলে বিশৃঙ্খলিত লোকঙ্ক উপরে তুরন্ত কার্যানুষ্ঠান নিয়া যাব ওকে সুক্ত নিহার রঞ্জন বেহেরা শেষ রিয়াকশন আপনক নেবাকু চাইবি যে কংগ্রেস কু কেমভলি শৃঙ্খলিত করা যাব এবং গোটিয়ে ছতা তলে কেভলি কংগ্রেস র বিভিন্ন সেল উপস্থিত হবে লড়িবে সে দৃশ্য আমি আগুকু দেখিবা না এইভাবে সবুলে কলি ঝগড়ারি কংগ্রেস র দিন বিতিব নাই 1995 মসিয়া কথা আপনি থরে ভাবন্তু 1995 মসিয়ারে কংগ্রেস কন্দল সবুটু উচ্চরে ছিলা যাহা গণমাধ্যম কৌছি যাহা আম ইতিহাস কৌছি তারপরে মধ্যে আমি সরকার গড়িলি কংগ্রেস দল গোটে আন্তর্জাতিক দল সে দল ভিতরে মতভেদ রহিপারে মতভেদ রহিব মধ্যে পাঁচ ভাই ভিতরে ঘর ভিতরে মতভেদ দৌছি আপনি কত বর্ষ ধরে মতভেদ রহিব 20 বর্ষ ধরে এইভাবে মতভেদ সাধারণ লোক দেখুছন্তি মনা করতে যুব কংগ্রেস সভাপতি আসুন কি ছাত্র কংগ্রেস সভাপতি আসুন সে ডাকতে যদি যুব কংগ্রেস সভাপতি আসবে না তাঁর জন দুজন কথার পরিচালিত হবে সে তাঁর নিজ অলগা অলগা জায়গায় করি তাঁর টিম রুবা লোক মানে অলগা অলগা জায়গায় মেলি করে কংগ্রেস পিসি সভাপতি পরিবর্তন করা মাতবে যুবক মানকর কাম কোণ আজ্ঞা যুবক ছাত্র মানকর কাম কংগ্রেস ভবন এমএলএমপি হওয়া নুহে যুব ছাত্র মানকর কাম হচ্ছে আমি আগুক যাই সরকার সহ লড়া কারণ বিজু
ଜନତା ଦଳ ଦୀର୍ଘ ଏକୋଇଶ ବର୍ଷ ଭିତରେ ଆପଣ ବି ନିଜେ ହୃଦୟଙ୍ଗମ କରିଛନ୍ତି ଯେ କେତେ ଦାମରେ କଣ ହଉଛି, ପ୍ରତିଦିନ ଗୋଟେ ଅଞ୍ଜନା ସୃଷ୍ଟି ହଉଛି, ପ୍ରତିଦିନ ଗୋଟେ ନାରୀ ନିର୍ଯାତନା ହଉଛି, ତାଙ୍କ ମନ୍ତ୍ରୀ ଏମଏଲଏ ମାନେ କରୁଛନ୍ତି, ତାଙ୍କର ପ୍ରଶାସନିକ ଅଧିକାରୀ ମାନେ କରୁଛନ୍ତି। ଦେଖିବାକୁ ବାକି ରହିଲା ଯେ କଂଗ୍ରେସ ଭବନରେ ଯେଭଳି ଅରାଜକତା ସୃଷ୍ଟି ହୋଇଛି, ଭଙ୍ଗାରୁ ଯାଉଛି, କେଉଁମାନେ କରିଛନ୍ତି ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆଉ ଖାସ କରି ପିସିସି ସଭାପତି କଣ କେଉଁଭଳି ଆଭିମୁଖ୍ୟ ଆପଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ନଳିନୀକାନ୍ତ ନାୟକ ଏବଂ ନିହାରଞ୍ଜନ ବେହେରା, ଦୁଇ କଂଗ୍ରେସର ଯୁବ ନେତା ଆମ ସହିତ ଆଲୋଚନା କରୁଥିଲେ। ଅନନ୍ତ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ସମୟ ସରିଛି, ମତକୁ ଏଇଠି ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।